ପ୍ରଥମେ କଦଳୀକୁ ଧୋଇ ହଳଦୀ ପାଣିରେ କାଟିକରି ହଳଦୀ ପାଣିରେ ପକାଇ ନେବା। ଲେଖା ହୋଇଥିବା ସମସ୍ତ ମସଲା ପକାଇ 2 ଚାମଚ ବେସନ ପକାଇ କଦଳୀକି ମ୍ୟାରିନେସନ୍ କରିନେବା। କଢ଼େଇରେ ତେଲ ଗରମ କରି କଦଳୀକୁ ଭଲ ଭାବରେ ଫ୍ରାଏ କରିନେବା। ଭଲ ଭାବରେ ଫ୍ରାଏ ହୋଇଯିବା ପରେ କଦଳୀକୁ କାଢ଼ି ନେବା। ଗୋଟେ ଆଳୁକୁ ସ୍କୋୟାର ସାଇଜ୍ର କାଟି ଫ୍ରାଏ କରିନେବା। କଢ଼େଇରେ ଆଉ କିଛି ତେଲ ଦେଇ ଜିରା ଫୁଟାଇ କଟା ପିଆଜ, କଟା ଟମାଟୋ ପକାଇ ସୋରିଷ ପାଉଡ଼ର, କିଛି ଗୁଣ୍ଡ ମସଲା ପକାଇ ଭଲ ଭାବରେ କଷି ନେବା। ମସଲା ସାଙ୍ଗରେ ଆଳୁକୁ ଫ୍ରାଏ କରିନେବା। ମସଲା କଷି ହୋଇଗଲା ପରେ କିଛି ଗରମ ପାଣି ଦେଇ ଫୁଟାଇ ନେବା। ପାଣି ଫୁଟିବା ପରେ ଫ୍ରାଏ ହୋଇଥିବା କଦଳୀକୁ ପକାଇ 3 ମିନିଟ୍ ଫୁଟାଇ ନେବା। ମସଲା ଟିକେ ସିଝିଯିବା ପରେ କସ୍ତୁରୀ ମେଥି, ଏବଂ ଗରମ ମସଲା ପକାଇ ଗ୍ୟାସ୍ ଚୁଲାରୁ ଓହ୍ଲାଇ ନେବା। ଗରମ ଗରମ ପରସି ଦେବା। ଏହା ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର। ଆମେ ଏହାକୁ ଥରେ ଖାଇଲେ ବାରମ୍ବାର ଖାଇବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିବା।